आरो आमर गाँव रे चेयरशीट सुनारसी कुआ चेयरशीट दुईटा रेवेन्यू भी लेगे खुरुद चेयरशीट सुनारसी कुआ चेयरशीट धान जिते ही थिला ए वर्ष बहुत चास आम करू गाँव सब किसान भाई मैंने धान बर्षा ही करी 4-5 दिन बर्षा ही गला परे ने धान सब गजा ही करी पूरा चेर चेर गजा बाहरी जी समस्ते एबे दुख रे बसछन लॉकडाउन लागि भी एने किन बाट कमे भी जिनि परवार धान एबे चास करी करी भी से मने सब एबे चासी पूरा हताशी ही कर बसछन सरकार के आमे किछि आसी करी इंक्वायरी करी करी भी से मने आसी करी चास देखी करी सब देखी करी आमके किछि गोटे सरकार सहयोग निकला बेले आमे परिवार पोसी नि पारु सब भोके ससे अनाहारे भी मरी जिमु आमे इ वर्ष धान चास करी थिनु बहुत बढ़िया होता किंतु लघुचाप बर्षार दु तीन दिन बर्षा होवर जमीरे पा रही धानटा गजा हो जाए तो आम लॉकडाउन समय रे उधार अंधार करी करी आम महाजन लोकन पैसा आनी करी चास करी थिनु किंतु धान गजा हो बहुत आमर क्षतिकारक हो जाए तेणुक महाजन के आम के से लोनटा सुझमु सेटा आमके बहुत चिंता हो जाए तो आमर मोर निजर नहीं कि आमर भी नहीं आमर गाँ सारा मान पंचायत सारा एका या सब पेन माड़ी जाकर गजा होवार लगी तो ये लगे आम सरकार के अनुरोध करमु सरकार के काकुति मीन देकर जुहार करमु जे ए किसी ना कि क्षतिपूरण दे बहुत भल होता बोली भावुछ ଚାଷ ତ ହେଇଥିଲା ଆଜ୍ଞା ଏମିତି ଦାରନ୍ଦାର କରିକି କରିଥିନୁ ସେ ଭିତରେ ବର୍ଷା ଏନେ ଲଗାତାର ଏନେ ରହିଗଲା ଯେ ତ ସବୁ ଧାନ ଗଜା ହେଇଗଲା ସେ ଭିତରେ ପେନ୍ କାଟିଲେ ବି ଉଠୁଛିନି ଆରୁ ଆର୍ କେ ବିଚାର କରି ହେବା ତା ଏବେ ଧାନ ତ ସବୁ ବିକ୍ରି ହେଇନି କି କିଛି ନି ଖେଇବି ନି ହେ ସବୁ ତ ଗଜା ହେଇଗଲା ଆଜ୍ଞା ପେନ୍ ଦେ କେତେ ତାରିଖରେ ମୁଁ ତ ତାରିଖ ଫାରିଖ ନେ ନାଇଁ ଜାନେ ନା ଖୁବ୍ ଦିନ ହେଇଗଲା ପେନ୍ ତ ରହିଛେ ନା ରହିଛେ ତ ନା ଆଜ୍ଞା ସବୁଦିନ କେ ଆର୍ କେ ହଁ ପୁରା ଗଜା ହେଇଗଲା କେନ୍ତା କରି ଚଲାସୁଁ ଏଇଟା ସବୁ ଦେଇ ଲକଡାଉନ ହେଇଗଲା କେନ୍ ବାଟକେ ଭୁତି କଟା ବି ନେଇ କେନ୍ତା କରି ପରିବାର ଚଲସୁଁ ଏଇଟା ହେଲା କଥା ଆଜ୍ଞା କେନ୍ତା ବର୍ତ୍ତମାନ ଏ ବର୍ଷାରେ 3-4 ଦିନ ଲଗାତାର ହେବାରୁ ଆମର ଧାନରେ ପେନ୍ ମାଡ଼ିଗଲା ପେନ୍ ମାଡ଼ିକରି ଧାନ ସମ୍ପୂର୍ଣ୍ଣ ଭାବେ ଗଜା ହେଇଯାଇଛେ 3 ଏକର 39 ଡିସମିଲରେ ଖଣକ ବି ଧାନ ନେଇ ବାହାରେ ଯାହା ଧାନ ପୋଉଥିଲୁ ଆମେ 150-200 ପକେଟ ଏବେ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛେ ଆର୍ ବର୍ତ୍ତମାନ ମୁଇଁ କୃଷି ଲୋନ୍ ବି ତାର ଉପରେ ଗୋଟିଏ କରିଥିଲି ଏଣୁକରି ଆମେ ଏଇ ବର୍ଷା ପ୍ରବଳ ବର୍ଷା ହେତୁ ଆମେ ଚାଷୀ ବହୁତ ନଷ୍ଟ ହୋଇଯାଇଛୁ ଦିନିଆ ବର୍ଷରେ ଆମ ପାଖକୁ ଆସିଛି କେତେ ଦିନ ଅଭିଯୋଗ ଆସିଛି କେତେ ଗାଁରେ ସବୁ ଫସଲ ନଷ୍ଟ ହୋଇଛନ୍ତି ଆମେ ଆର୍ଆଇମାନଙ୍କୁ କହିଛୁ ସେମାନେ ଏନକ୍ୱାରୀ ଏବେ ଆଜି ଜଣେ ବି ଆମର ବିଧିଘାଟରେ ବି ଦେଇଛି ଯେ ଆପଣଙ୍କର ଫସଲ ମାନେ ଲାଷ୍ଟ ବର୍ଷରେ ତାଙ୍କର ନଷ୍ଟ ହୋଇଯାଇଛି ଧାନ ଶୋଇପଡ଼ିଛି ଗଜା ହୋଇଯାଇଛି ବୋଲି ଆମେ କନ୍ସର୍ଣ୍ଣ ଆର୍ଆଇମାନଙ୍କୁ କହିଛୁ ଡାଇରେକ୍ସନ୍ ଦେଇଛନ୍ତି ଏଗ୍ରିକଲଚର ଆମର ରେଭିନ୍ୟୁର ଫିଲ୍ଡ ଷ୍ଟାଫ୍ ଜଏଣ୍ଟ ଇନକ୍ୱାରୀ କରିକି ରିପୋର୍ଟ ଦେଲା ପରେ ଆମେ ଫାୟାର ଅଥରିଟିକୁ କମ୍ୟୁନିକେଟ୍ କରିବୁ।
ଧାନ ହେଇଥିଲା ଆଜ୍ଞା ବର୍ଷା ଲାଗି ସବୁ କୁହି ଯାଉଛି ଗଜା ହେଇଯାଉଛି ଏତେଲାର ଆର କେଁ ବୁଦ୍ଧି କର୍ମି ଆ ଦୁଇ ଜାଗା ବି ଫାରିଛେ ନି ପାନ ଅଟୁଛେ ସରକାର କେତେ କେନ୍ତା ବିଚାର କରବେ ସେଟା ଜଣଉଛୁ ଆଜ୍ଞା ଆର୍ ଏତେ କେଁ ବିଚାର ଅଛି।